ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ସସ୍ମିତା ଆଇଡ଼ିଆ ଡିଜାଇନରକୁ। ଆଜି ମୁଁ ଆପଣମାନଙ୍କୁ ଦେଖାଉଛି, ମୋର ଚାରି, ପାଞ୍ଚ, ଛଅ ଖଣ୍ଡ ଆସିଛି, ସାୟଦ ଛଅ ଖଣ୍ଡ ଶାଢ଼ୀ ମୋର ଆସିଛି ସିଲେଇ କରିବା ପାଇଁ। ଦେଖିପାରୁଥିବେ ଏଇ ଶାଢ଼ୀ ସବୁ। ତ ଏଇ ଶାଢ଼ୀ ସବୁର ଯେତିକି ସବୁ ପଣତ କାନି ସବୁ, ଯେଉଁ ଦୁଇ ସାଇଡ଼୍ ସବୁ ମରାଯିବ, ମୁହଁ ମରାଯିବ ଯାହାକୁ କୁହନ୍ତି। ତାପରେ ନେକ୍ସଟ ଆମର ଯେଉଁ ଫଲ୍ସ ଲଗାଯିବ ଶାଢ଼ୀ ସବୁ, ଆଉ ତା'ର ବ୍ଲାଉଜ୍ ପିସ୍ ସବୁ ଅଲଗା ସେପାରେଟ୍ ହେଇକି ତାକୁ ବ୍ଲାଉଜ୍ ପିସ୍ କରାଯିବ। ତ ଦେଖିପାରୁଥିବେ ଏଇ ଶାଢ଼ୀ ସବୁ। ମୁଁ ଆଜିର ଭିଡ଼ିଓଟା ଏଥିପାଇଁ ଆଣିବାର ଅଛି ଯେ ଆମେ ଫଲ୍ସ କେମିତି ଲଗେଇବା। ତ ଏଇ ଶାଢ଼ୀ ଖଣ୍ଡେ ଆପଣମାନେ ଦେଖିପାରୁଥିବେ, ମୁଁ ଏଇ ଶାଢ଼ୀରେ, ଗୋଟିଏ ଶାଢ଼ୀରେ କହିଦେଉଛି ଫଲ୍ସ ଆମେ କେମିତି ଲଗେଇବା। ତ ପ୍ରଥମେ ଦେଖନ୍ତୁ, ମୁଁ ତା ଯେଉଁ ପଣତ କାନିଟା, ଯେଉଁ ଆମର ଯେଉଁ ବ୍ଲାଉଜ୍ ପିସ୍ଟାକୁ ମୁଁ ତାକୁ ସେପାରେଟ୍ କରିଦେଲି। ଏବେ ଆମେ ବ୍ଲାଉଜ୍ ପିସ୍ଟାକୁ କାଟିକି ଅଲଗା କରିଦେବା, ଫଲ୍ସ ଲଗେଇବା। ପ୍ରଥମେ ଦେଖନ୍ତୁ, ମୁଁ ଏଠି ଯେଉଁ ତା ଦୁଇ ସାଇଡ଼୍ର ଯେଉଁ ମୁହଁଟା, ପଣତ କାନି ଯେଉଁ ସାଇଡ଼୍ ଆଉ ଯେଉଁ ଆମର ଏଣ୍ଡିଂ, ଯେଉଁ ଲାଷ୍ଟ ଇଏଟା, ଯେଉଁଟା ଦୁଇଟାଙ୍କ ସାଇଡ଼୍ଟାକୁ ଆମେ ମାରିଦେବା। ଆପଣମାନେ ତ ସମସ୍ତେ ଜାଣିଥିବେ, ଶାଢ଼ୀ ଯେଉଁ ଗୋଟେ ଫୋଲ୍ଡ କରିକି ତାକୁ ମୋଡ଼ି ଦେଇକି ସାଇଜ୍ କରିକି, ଯଦି ସାଇଜ୍ ହେଇନଥିବ ତାକୁ ସାଇଜ୍ କରିକି କାଟିକି, ସୂତା ଯେମିତି ବାହାରୁ ନଥିବ ସେଇ ଅନୁସାରେ ତାକୁ ମୋଡ଼ିକି କାନିର ଯେଉଁ ମୁହଁଟା ମାରିଦେବେ। ଦୁଇ ସାଇଡ଼୍ ମୁଁ ମାରିଦେଲି, ଦେଖିପାରୁଥିବେ, ଏପଟ ସେପଟ ମାରିଦେଲି। ଏବେ ଦେଖ, ମୁଁ ଫଲ୍ସ ଲଗେଇବି। ମୋର ଭିଡ଼ିଓଟା ଏଥିପାଇଁ ଆଣିବାର ଯେ ଫଲ୍ସଟା କେମିତି ଲଗାହେବ। ପ୍ରତ୍ୟେକ ଶାଢ଼ୀ ମୁଁ ଫଲ୍ସ, ବ୍ଲାଉଜ୍ ସେପାରେଟ୍ କରିକି ସବୁ ସିଲେଇ ହେବ। ତ ଦେଖିପାରୁଥିବେ, ଫଲ୍ସର ପ୍ରଥମେ ଯେଉଁ ଦୁଇ ସାଇଡ଼୍ଟା ସିଲେଇ ହେଇକି ଆସିନଥିବ, ଫାଙ୍କା ଥିବ। ତ ତଳ ସାଇଡ଼୍ଟା ମରା ହେଇଥିବ, ସିଲେଇ ହେଇଥିବ, ଦୁଇ ସାଇଡ଼୍ରେ ଫାଙ୍କା ଥିବ। ତ ମୁଁ ଦେଖ, ଏଠି ଦୁଇଟା ସାଇଡ଼୍ ପ୍ରଥମେ ସିଲେଇ କରିଦେଲି, ମୋଡ଼ିକି ଫୋଲ୍ଡ କରିକି ତାକୁ ସିଲେଇ କରିଦେଲି। ସିଲେଇ କରିସାରିଲା ପରେ ତାପରେ ମୁଁ ଜଣେଇବି ଯେ ଆମେ ପ୍ରକୃତରେ ଫଲ୍ସଟା କେଉଁଠୁ କେତିକି ରଖିକି ଆମେ ଫଲ୍ସ ଲଗେଇବା ଶାଢ଼ୀରେ। ପ୍ରାୟତଃ ଲୋକମାନେ ଜାଣିପାରୁନଥିବେ ଯେ ଫଲ୍ସଟା କେଉଁଠି ଲଗେଇବା। ଷ୍ଟାର୍ଟିଂ ଯେଉଁ ଶାଢ଼ୀ ଆରମ୍ଭରୁ ଲଗେଇ ଦିଅନ୍ତି ଫଲ୍ସ। ନାଇଁ, ଫଲ୍ସ ସେମିତି ଲଗାଯାଏନି। ଦେଖିବେ, ସବୁବେଳେ ମାପି ଦେବେ ହାତରେ, ଯେଉଁ ଆମ ଯେଉଁ ହାତରେ ପ୍ରାୟତଃ ଆମ କହୁଣୀ ପର୍ଯ୍ୟନ୍ତ ରହୁଥିବ, ଦେଖିପାରୁଥିବେ। କାରଣ ଯେତେବେଳେ ଶାଢ଼ୀଟା ଯେତେବେଳେ ଗୁରେଇକି ଆମେ ପିନ୍ଧିବା, ତ ଫଲ୍ସଟା ସେଠୁ ଆରମ୍ଭରୁ ଲଗାଯାଏନି। ଆମ କହୁଣୀ ପର୍ଯ୍ୟନ୍ତ ମାପି ଦେବେ, ଯେଉଁଠି ଆମର ହେବ। ଦେଖ, ଯେଉଁଠି ହେଲା, ଦେଖ ଡିଷ୍ଟାନ୍ସ କେତେ ରଖିଲି, ଜାଣିପାରୁଥିବେ। ମିନିମମ୍ କହୁଣୀ ପର୍ଯ୍ୟନ୍ତ କି 2 ଚାଖଣ୍ଡେ କି ତିନି ଅଢ଼େଇ ଚାଖଣ୍ଡେ ଭଳିଆ ରଖିବେ। ରଖିକି ଫଲ୍ସ ଲଗେଇଦେବେ। ତାପରେ ସାଇଜ୍ କରିକି ଦେଖ, ଫଲ୍ସ ପୁରା ଯେମିତି ତା ଶାଢ଼ୀ କାନି ଯେଉଁ ତଳ ସାଇଡ଼୍ ଆଉ ଫଲ୍ସ ଦୁଇ ସାଇଡ଼୍ ପୁରା ସାଇଜ୍ କରିକି ରଖିକି ସିଲେଇ କରିବ। ସିଲେଇ ହେଇସାରିଲା ପରେ ଦେଖ, ମୋର ଏଠି ଫଲ୍ସ ଲଗେଇଦେନି। ତାପରେ ଆଉ ଗୋଟେ ଆଇଡ଼ିଆ ଦେଉଛି, ଫଲ୍ସ ତଳେ ଥୋଇକି ଲଗେଇବା ଅପେକ୍ଷା ସେଇ ଟେଲର୍ ବୋର୍ଡ଼ ଉପରେ କେମିତି ସାଇଜ୍ କରିକି ଥୋଇ ହେବ। ପ୍ରଥମେ ଦେଖ, ଆମେ ଯେଉଁ ତଳ ସାଇଡ଼୍ରେ ଯେଉଁଟା ଫାଙ୍କା ଥିବ, ଆମେ ଖାଲି ଉପରେ ଲଗେଇ ଦିଅନ୍ତି। ତଳେ ଯଦି ଫାଙ୍କା ଥିବ, ସେଠି ବି ମାନେ କିଛି ଆମ ଯେଉଁ ଶାଢ଼ୀ ହଉ କି ଯେକୌଣସି ଜିନିଷ ସେଇଠୁ ଆଗେ ଲାଗିକି ବାହାରିପାରେ ସୂତା। ତ ସେଇ ତଳ ସାଇଡ଼୍ ବି ମଧ୍ୟ ଫଲ୍ସ ସିଲେଇ, ହେମ୍ ସିଲେଇ, ଯେଉଁ ହାତରେ ଯେଉଁ ସିଲେଇଟା ସିଲେଇ କଲେ ଆମର ଯେଉଁ, ହଁ, ଆଉ ଗୋଟେ କଥା, ସମସ୍ତେ ପ୍ରାୟତଃ କ'ଣ କରୁଛନ୍ତି ନା ଟେଲରରେ ଡାଇରେକ୍ଟ ସିଲେଇ କରିଦେଉଛନ୍ତି, ତଳ ଆଉ ଉପର ସିଲେଇ କରିଦେଉଛନ୍ତି। ସେମିତି କରିବା ଦ୍ୱାରା ଯେଉଁ ଆମର ଯେଉଁ କୁଞ୍ଚଟା, ଯେଉଁ ପୁରା ଫ୍ରେଶ୍ କୁଞ୍ଚଟା ଯେଉଁଟା ହୁଏ, ସେଇଟା ଠିକ୍ରେ ଆଉ ଆସିବ ନାହିଁ। ସେଥିପାଇଁ କ'ଣ କରିବେ ଯେ ଯେତେ ପାରିବେ ହାତରେ ସିଲେଇ କରି ଯେଉଁ ହେମ୍ ସିଲେଇଟା କଲେ ଆମର ଯେଉଁ କୁଞ୍ଚଟା ମାନେ ସାଇଜ୍ ଆସିବ ଆଉ ସୁନ୍ଦର ଦିଶିବ ମଧ୍ୟ। ତ ଦେଖିପାରୁଥିବେ, ମୁଁ ତଳ ସାଇଡ଼୍ଟା ପ୍ରଥମେ ମାରିଦେଲି। ଆଉ ଗୋଟେ ଟ୍ରିକ୍ ଏଠି କହୁଛି, ଦେଖ, ମୁଁ ଏଠି ଲକ୍ ସିଷ୍ଟମ୍ କରିଦେଉଛି ମୋ ଟେଲରରେ ନିଜେ। ଦେଖ, ଶାଢ଼ୀଟାକୁ ଯେଉଁ ଅନୁସାରେ ମୋର ଯେତିକି ଅନୁସାରେ ହେମ୍ ସିଲେଇ ହେଇସାରିଲା, ମୁଁ ଯେଉଁ ମାନେ ଛୁଞ୍ଚିଟା ଲାଗିବନି ଶାଢ଼ୀରେ, ଟେଲର ଯେଉଁ ଯେଉଁ ସିଲେଇ କରୁଛନ୍ତି ସେଇଠି ଦେଖ, ସେଇ ସିଧାରେ ମୁଁ ରଖିଦେଇକି ଶାଢ଼ୀଟାକୁ କନଷ୍ଟାଣ୍ଟ ରହୁଛି, ମାନେ ଶାଢ଼ୀ ଖସିବନି। ପିଢ଼ା ପକାଇକି ସିଲେଇ କରୁଛନ୍ତି, ହେମ୍ ସିଲେଇ କରୁଛନ୍ତି, ତା ଦ୍ୱାରା ଏମିତିରେ ଆମକୁ ବହୁତ ସୁବିଧା ହେବ, ଶାଢ଼ୀ ଟୋଟାଲି ଖସିବନି। ଆମ ଯେଉଁ ଟେଲର ଲକ୍ରେ ସେଇଟା ରହିଗଲା, ଯେଉଁ ସିଲେଇ ଯେଉଁ ଟେଲରରେ ଯେଉଁ କରୁଛନ୍ତି, ସେଇଟା ଛୁଞ୍ଚିଟାକୁ ଉପର ସାଇଡ଼୍ରେ ନେଇ ଆସିବେ ଇଏ କରିକି, ତାପରେ ତାକୁ ଲକ୍ କରିଦେବେ ତଳେ। ଲକ୍ କରିସାରିଲା ପରେ ଆମ ଶାଢ଼ୀଟା ଷ୍ଟ୍ରଙ୍ଗ, ମାନେ ସେଇଠି ରହିଗଲା ଆଉ ଟୋଟାଲି ଖସିବନି। ଆମେ ସାଇଜ୍ରେ ଦେଖ ହେମ୍ ସିଲେଇ କରିପାରିବା। ଏବେ ଦେଖ, ମୋର ହେଇଗଲା, ସିଲେଇ ସରିଗଲା। ଯେଉଁ ଫଲ୍ସ ସିଲେଇ ରାଉଣ୍ଡଟା ପୁରା କମ୍ପ୍ଲିଟ୍ ହେଇଗଲା। ସେପଟେ ଯେମିତି ଲାଷ୍ଟ ମୁଣ୍ଡଟା ତଳ ସାଇଡ଼୍ଟା ସିଲେଇ କରିଥିଲେ, ଏପଟେ ବି ସେମିତି ହେମ୍ ସିଲେଇ ପକାଇଦେବେ। ପକାଇ ସାରିଲା ପରେ ମୋର କମ୍ପ୍ଲିଟ୍ ହେଇଗଲା। ଶାଢ଼ୀରେ ଏମିତି ହିଁ ହେମ୍ ପକାଇବେ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ କରିକି କହିବେ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏଇ ପ୍ରତ୍ୟେକ ଶାଢ଼ୀ ମୋ ସବୁ ସିଲେଇ ହେବ, ବ୍ଲାଉଜ୍ ପିସ୍ ଆପଣମାନଙ୍କୁ ଦେଖେଇବି।